साला अजब ये मनीष दुनिया माने कामरू आसिली गला सातुटा राति भाविली टिके आसी टिके शांति रे टिके घरे रेस्ट नेबी सेतिक भी होनी हाँ एते करज माने आज बोधे चारिटा किस्ती एका बेले पड़ी केमिति देवी मु भी जानी पारे किस्ती किए नहीं जाऊँ फोन उठाऊ नहीं मु तो निजे फोन उठाऊ नहीं क्या कौन कह ମାନେ ଛୋଟ ଝିଅଟା ମାନେ ସେମିତି ହେଲେ ତ ଗୋଟେ ସେକେଣ୍ଡରେ ବି ମଣିଷ ମରିଯିବ ଦେଖ ରଙ୍ଗ ବି ହାତରେ ଲାଗିଛି ଚିନ୍ତା କର ମାନେ କାମରୁ ଆସି ଟିକେ ରେଷ୍ଟ ନାହିଁ ଆସି ହେଲାଣି 10ଟା 3 ଚିନ୍ତା କର ମାନେ ଏପର୍ଯ୍ୟନ୍ତ ଖିଆ ହେଇନି ଯାହା କାମରେ ଖାଇଥିଲି ଆଉ କାମରୁ ଆସିଲି 7ଟାରେ ଦେଖ 10ଟା 3 ଆସି ହେଲାଣି ମାନେ ଚିନ୍ତା କର ଏତେ ଟେନସନରେ ମଣିଷ ରହୁଛି ମାନେ ମରିବାକୁ ଚାହିଁଲେ ବି ମରିପାରୁନି ସତରେ କ'ଣ ମୋ ଭାଗ୍ୟ କେବେ ଖୋଲିବ ନାହିଁ ମାନେ ମୁଁ ଜାଣି ଜାଣି ୟୁଟ୍ୟୁବଟା କଲି ଏଇଥିପାଇଁ ନହେଲେ ଆମେ କାହିଁ ୟୁଟ୍ୟୁବରେ ପଶିବୁ ମୁଁ ଏଇଥିପାଇଁ ବ୍ଲଗ୍ଟା କଲି ଯେ କହିଲି କାଳେ ଭାଇରାଲ୍ ହେଲେ କିଛି ୟୁଟ୍ୟୁବ ତରଫରୁ କିଛି ପଇସା କମେଇଲେ ଧାର କରଜ ସୁଝିବି ତା ଦେହରେ ଛୋଟ ଝିଅଟା ତାର ବି ଖର୍ଚ୍ଚ ଉଠେଇ ପାରୁନି ତାକୁ ଖାଲି ଚୁଡ଼ା ପାଉଡ଼ର ଆଣି ଦେଉଛି ତା ଦେହରେ କେତେ କ'ଣ ପ୍ରୋଟିନ୍ ସେ ଖାଇବା କଥା ସେତିକ ବି ନାହିଁ ଭାବୁଛି ପୁଣି ହୋଟେଲ ଲାଇନ୍ ପଳେଇବି ବୋଲି କିନ୍ତୁ କ'ଣ କରିବି ଯେତେବେଳେ ହୋଟେଲ ଲାଇନ୍ ବୁଝୁଛି ସେତେବେଳେ ପୁଣି କାମ ଧରି ନେଉଛି ଆଉ କାମ ଛାଡ଼ିକି କେମିତି ଯିବି ତ ଇଆଡ଼େ କାମ ସରିଲା ବେଳକୁ ସିଆଡ଼େ ହୋଟେଲରେ କିଏ ପଶି ଯାଇଥିବ ଅଲଗା କିଏ ପଶି ଯାଇଥିବ ତ ସବୁଆଡ଼ୁ ଟେନସନ୍ ଯଦି ମୁଁ ଏକା କାନ୍ଦିଦେବି ସାଙ୍ଗେ ସାଙ୍ଗେ ଆମ ଗାଁରେ କ'ଣ କରିବେ କହିଲ ଭିଡ଼ିଓଟାକୁ ସେଭ୍ କରିକି ଆଣିକି ଦେଖେଇବେ ଆମ ଦୋକାନରେ ସେଥିପାଇଁ ସବୁ ଲୁହ ଚାପିକି କଥା ହେଉଛି ସାଙ୍ଗେ ସାଙ୍ଗେ ମାନେ ଆମ ଗାଁରେ କେତେରେ ଅଛନ୍ତି ମାନେ କାହାକୁ ତ ଉପରକୁ କେବେ ଚଢ଼େଇ ଦେବେନି ଖାଲି ତଳୁ ଗୋଡ଼ ଟାଣିବେ ଆଣି ଦୋକାନରେ ଦେଖେଇବେ କହିବେ ଦେଖ କେମିତି ପିଲାଟା କାନ୍ଦୁଛି ବାବା କି ଟେନସନ୍ ଛାଡ଼ ଯାହା ତ ହେଲା ହେଲା କିନ୍ତୁ ମୋରି ଭଳିଆ ଟେନସନରେ କେହି ଜମା ରୁହନି ମୁଁ ଏତେ ଧାର କରଜରେ ଥାଇକି ବି ଗୋଟେ ଗାଡ଼ି କରିଦେଲି ଯାହାଫଳରେ ଆଜି ହିଁ ଫାଇନାନ୍ସ ମାନେ ଆଜି 12ଟା ପୂର୍ବରୁ ହିଁ ଚେକ୍ ଲାଗିବ ଯାହାଫଳରେ ମୁଁ ଧର କାଲି ଆଡ଼କୁ ଯଦି ରଖିବାକୁ ଚାହିଁବି ତ ଅଲରେଡ଼ି ଚେକ୍ ବାଉନ୍ସ ହେଇଯିବ ଗାଡ଼ିଟା ମାନେ କହୁଥିବେ ଏତେ କରଜ ଫରଜ ଅଛି ପୁଣି ଗାଡ଼ି କ'ଣ ପାଇଁ ଗଲୁ ଗାଡ଼ିଟା ମେନ୍ ଜିନିଷ ଗାଡ଼ିଟା ନ କଲେ କାମ କେମିତି ଯିବି ତ ସେଥିପାଇଁ ବାଧ୍ୟ ହେଇ ଗାଡ଼ି କଲି କାହିଁକିନା ମୋର ବାଇକ୍ ଇଚ୍ଛା ଥିଲା କରିବାକୁ ମୁଁ ସ୍କୁଟିଟା ଏଇଥିପାଇଁ କଲି ନା ଆଗରେ କମ୍ପ୍ରେସରଟା ଥୁଆ ହେବ ଡିଜାଇନ୍ ଫିଜାଇନ୍ କାମ ଟିକେ ହାତକୁ ଆଉଛି କିଛି 2 ପଇସା ଇନକମ୍ ହେବ ସେଇ ଚକରରେ ସ୍କୁଟିଟା ବି କିଣିଲି ଏଇଟା 3ଟାକୁ କିସ୍ତି ପଡ଼ିଲା କିନ୍ତୁ ଆଜି ନାହିଁ ଛାଡ଼ କ'ଣ କରିବା ସମୟ ହାତରେ ଡୋରି